ଝାରସୁଗୁଡ଼ାରେ ଯାତ୍ରୀଙ୍କ ସାଂଘାତିକ ଭୁଲ, ପରିବାର ନିୟନ୍ତ୍ରଣ ଅସ୍ତ୍ର ପ୍ରଚାର ବେଳେ କାଟିଦେଲେ ଖାଦ୍ୟ ନଳୀ, ବୁର୍ଲାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଗୁରୁତର ରୋଗୀଙ୍କ ଜୀବନ ସହ ଖେଳ, ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ଜୀବନ ବଞ୍ଚାଇବା ବଦଳରେ ମୃତ୍ୟୁ ମୁଖକୁ ଠେଲିଦେଲେ ଡାକ୍ତର। ଝାରସୁଗୁଡ଼ା ଲକ୍ଷ୍ମଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ସମୟରେ ଭୟଙ୍କର ତ୍ରୁଟି, ଡାକ୍ତର ରୋଗୀଙ୍କ ଖାଦ୍ୟ ନଳୀ କାଟିଦେଇଥିବା ସାଂଘାତିକ ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନେ ଆମେ ନା ସବୁ କହିଲେ ଆଉ ଯେଉଁ ବୁର୍ଲା ବୁର୍ଲା ନେ ତାହା ଇନେ କିଛି ଟ୍ରିଟମେଣ୍ଟ କଲେ ଆଉ ତେତିଏ ପଛେ ଫେର୍ କଲେ ବେଲେ କହିଲେ ଆମ ଇ ଖାଦ୍ୟ ନଳୀଟା କଟିଯାଇଛି। କହିଲେ ଆମେ ଗରିବ ଲୋକ ଆଜ୍ଞା କିଛି ଆମକୁ ଦୁଇ ପଇସା ସହଯୋଗ ଆଉ ସେନ ଫ୍ୟାମିଲି ପ୍ଲାନିଂ ଥି ବହୁତ ଟିକେ କଣ୍ଡିସନ ଖରାପ ହେଇଗଲା। ସେଟା ବେଲେ ରେଫର କରାଗଲା ଝାରସୁଗୁଡ଼ା, ଝାରସୁଗୁଡ଼ାନୁ ଫେର୍ ରେଫର କରାଗଲା ବୁର୍ଲା। ବେଲେ ବୁର୍ଲାର ଡକ୍ଟର ଏଛିନି କହିଲେ କି ଖାଦ୍ୟ ନଳୀ କଟାଯାଇଛି ବୋଲିକରି, ବେଲେ ଆମେ ଏଛିନିକା ସୁର ପାଇଲୁ, ଆମେ ନାଇଁ ଜାଣିଛୁ। ବର୍ତ୍ତମାନ କେନ୍ତା କଣ୍ଡିସନ ହେଉଛି ବେଲେ ଏଛିନି ଅପରେସନ କରିକରି ସେ ଡକ୍ଟର କଣ୍ଡିସନଟା ଟିକେ ଏଛିନି ଭଲ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁହାକୁଣ୍ଡାର ଜିତେନ ଭୋଇଙ୍କ ସ୍ତ୍ରୀ ସରିତା ପରିବାର ନିୟନ୍ତ୍ରଣ ଅପରେସନ ପାଇଁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ତେବେ ସେଠାରେ ତାଙ୍କର ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଯିବା ସମୟରେ ଗୁରୁତର କହି ଡାକ୍ତର ଝାରସୁଗୁଡ଼ା ରେଫର କରିଥିଲେ। ଏହାପରେ ସେଠାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଗଲା, ଯେଉଁଠି ମହିଳାଙ୍କ ଖାଦ୍ୟ ନଳୀ କଟାଯାଇଥିବା କହିଥିଲେ ଡାକ୍ତର। ଭୁଲ କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସରକାର ସମସ୍ତ ଖର୍ଚ୍ଚ ବହନ କରିବାକୁ ଦାବି କରିଛନ୍ତି ପରିବାର, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ। ସେ ଡାକ୍ତର ଯେନ୍ ଅପରେସନ କଲା ସେ ବି କିଛି ନାଇଁ, ଏନ୍ତା କି ସେନ୍ତା ହେଇଛେ ବୋଲିକିରି କିଛି ନା କହିଲା, ଆଉ ସିଧା ପଠେଇଦେଲା ଝାରସୁଗୁଡ଼ାକେ। ବେଲେ ସେ ଡାକ୍ତରକେ କିଛି ବି ଦଣ୍ଡ ଦିଆଯାଉ, ଆଉ ସରକାରନୁ ସେତାକେ ସହଯୋଗ ମିଳୁ, ଛୁଆକେ ତାର୍ ମାଆକେ ଆଜନି ଯେନ୍ତା ପ୍ରକାର ଭଲ୍ ହେବା ସେ ପ୍ରକାରୁ ତାହାକେ ଭଲ୍ କହିସନ୍ ଯେ ସରକାରୁ କିଛି ହେଲା ସହଯୋଗ ପଇସା ପତର ମିଳୁ, ଆମେ କେନ୍ ମାନୁ ଗରିବ ଲୋକ। ସରକାରକେ ଅନୁରୋଧ କରୁଛେ ଯେ ଡାକ୍ତର ଯେନ୍ ଅପରେସନଟା ଯେନ୍ ଅନସକ୍ସେସ୍ କରିଛନ୍, ଭୁଲ କାମଟେ କରିଛନ୍, ତାର ସଠିକ କାର୍ଯ୍ୟାନୁଷ୍ଠାନ ତଦନ୍ତ କରିକି କରାଯାଉ। ନା ଖାଦ୍ୟ ନଳୀ କଟିଯାଇଛି ସେଇଟା ଏକ୍ସପର୍ଟ ଓପିନିଅନ୍ଟା କହିହେବନି, କାହିଁକିନା ଯେଉଁମାନେ ସେ ପେସେଣ୍ଟ ବୁର୍ଲାରେ ଯାଇକି ବର୍ତ୍ତମାନ ଅଛି, ସେଠାରୁ ଆସିଲା ପରେ ଆମର ଯାହା ରିପୋର୍ଟ ମିଳିବ ସେ ଅନୁସାରେ ଆମେ କହିପାରିବୁ। ଆମର ଏଇଟା ଆମେ ଇନକ୍ୱାରି କରିବୁ, ତାପରେ ଦେଖିବୁ କାହାର କ'ଣ ଭୁଲ ଅଛି କି କ'ଣ ଅଛି, ସେ ଅନୁସାରେ ଆମେ ପଦକ୍ଷେପ ଯାହା ଉଚିତ ପଦକ୍ଷେପ ହେବ ତାହା ନିଆଯିବ। ସବୁଠୁ ବଡ଼ ପ୍ରଶ୍ନ, ଜୀବନ ଗଲା ଭଳି ତ୍ରୁଟି କେମିତି ହେଲା? ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଭୁଲ ସ୍ୱୀକାର ନ କରି ଗୁରୁତର କହି କେମିତି ବୁର୍ଲା ପଠାଇଦେଲେ ଡାକ୍ତର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।